ହାଏ ପିଲାମାନେ, ହାତୀ କଣ କହୁଛି ତାକୁ ଧ୍ୟାନ ଦେଇ ଶୁଣ। ପ୍ରାଣୀଟି ହିଂସା ନ କରିବ, କ୍ରୋଧରେ ସାପକୁ ନ ଦେବ, ମିଥ୍ୟା ନ କହିବ ଓଚନେ, ଛେଦିବ ନାହିଁ ନଖରମେ। ସୁଭଦ୍ରା, ସୁଭଦ୍ରା, ଜଗା ଭାଇ ଆଗରେ ଗଲେଣି, ଜଲ୍ଦି ଆସ, ନହେଲେ ତୁମ ଭାଉଜ ଆମ ଯିବାର ଦେଖିନେଲେ ଆମକୁ ଆଉ ଯିବାକୁ ଦେବେନି। ଇଆଡେ ମା ଲକ୍ଷ୍ମୀ ରାଗରେ ଜର ମୋତେ ସାଙ୍ଗରେ ନ ନେଇ ଖାଲି ନିଜ ସୁଭଦ୍ରା ଭଉଣୀକି ନେଉଛନ୍ତି। ଜଗନ୍ନାଥ ସେଇଠି କହୁଛନ୍ତି, ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଦେଖିଲ ଭାଇ ଭଉଣୀର ସମ୍ପର୍କ କେଡେ ନିଆରା, ସବୁ ସମ୍ପର୍କ ଠାରୁ ଭିନ୍ନ। ଖରାପ ସମୟରେ କେବେ ମନ ଦୁଃଖରେ ବସିବା ନାହିଁ। ପ୍ରତ୍ୟେକଟି ଲୋକ ହୁଅନ୍ତୁ ବା ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ହୁଅନ୍ତୁ, ଏମିତି ଦିନ ଆସିବ ଯାହାକି ଆମେ ଖୁସି ହୁଅନ୍ତି। ଯଦି ଖୁସି ଆସିଛି ଆମେ ତା ଅଧିକ ଭାବ ବିହ୍ୱଳ ହୋଇପଡୁ। ସେଇ ଖୁସି କମ ଦିନ ରହିଥାଏ, ଯାହାକି ବେଙ୍ଗ ବର୍ଷା ପଡିଲେ ସେ କେତେ ଖୁସି ଥାଆନ୍ତି, କେଁ କଟର କରି ଡାକ ଛାଡନ୍ତି। ସେମାନେ ଏତେ ଖୁସି ଥାଆନ୍ତି, ସେଇ ଖୁସି କେବଳ 2 ମାସ। ସମସ୍ତଙ୍କୁ ଗୋଟିଏ ମେସେଜ, ଜୀବନରେ ଏମିତି ଖୁସି ମନାଅ ଯାହାକି ଜୀବନ ସାରା ଆମେ ଖୁସିରେ ରହିବା। ତୁମ ଭାଷଣ ସେତିକି ଥାଉ, ମୁଁ ଆଗ 2ଟା ବିସ୍କୁଟ ଖାଇଦିଏ, ତାପରେ ଶୁଣିବି। ଚାଲ ପିଲାମାନେ, ପାଣିରେ ଖେଳିବା ଚାଲ। ହଇରେ କାଳୁ, କ'ଣ ଉଠିକି ପଳେଇ ଆସିଲୁ? ଆଗ ମା କଥା ଶୁଣୁ, ସେ କ'ଣ କହୁଛି। ହଉ ଚାଲ ଶୁଣିବା। ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, 33 କୋଟି ଜୀବମାନଙ୍କ ଭିତରୁ ଦେଖନ୍ତୁ ଶୁଆ ମଣିଷ ଭଳି ସେ କଥା କୁହନ୍ତି। ତାଙ୍କର ଚାଲି ଚଳନ ଆଚାର ବ୍ୟବହାର କିଛି ତାଙ୍କ ଭିତରେ ବି ଥାଏ। ଏତେ ସବୁ କଲା ପରେ ବି ମଣିଷ କାହିଁକି ତାକୁ ପଞ୍ଜୁରୀ ଭିତରେ ବାନ୍ଧି ରଖେ, ସେ କଥା ଭାବିଲା ବେଳକୁ ବହୁତ କଷ୍ଟ ହୁଏ। ତା ଅପେକ୍ଷା ସମସ୍ତେ ସ୍ନେହ ପ୍ରେମ ଭକ୍ତିରେ ବନ୍ଧନରେ ବାନ୍ଧି ରଖ, ସମସ୍ତେ ଖୁସିରେ ରହିବା। ହାଏ ପିଲାମାନେ, ଚାଲ ଆଜି ଆମେ ବାଡିରୁ ପିଜୁଳି ଖାଇବା। ପିଜୁଳି ତ କେତେ ସୁନ୍ଦରିଆ ହେଇଛି ରେ। ତତେ ଆଜି ଆମେ ଖାଇବୁ। ଖାଇବୁ ନା? ହଁ ଖାଇବୁ। ଫାଷ୍ଟ ଆମ ଘରକୁ ଏକ ବିଛା ଆସିଥିଲା। ମୁଁ ତାକୁ ଯେତେବେଳେ ବାଡ଼ିରେ ଟିକେ ଛାଡ଼ିଥିଲି, ତାର ବହୁତ ଡର ହେଇଗଲା। ସେ କଣ କରିବ, ଏକରକୁ ବୁଲି ପଡ଼ିଲା। ବୁଲି ପଡ଼ି ସେ ଅତି କ୍ଷିପ୍ର ଗତିରେ ଦୌଡ଼ିଲା ଯେ ଯାଇକିନି ପଥର ତଳେ ପଶିଗଲା। ଦେଖ ପିଲାମାନେ କେତେ ଜୋରରେ ସେ ଦୌଡୁଛି। ନା, ମୁଁ ତ ତା ଭଳିଆ ଦୌଡ଼ି ପାରିବିନି ଯେମିତି କଥା କହୁଛ ଆଉ। ଆଜି ତମେ ଟିକେ ମାଗି ବନାନ୍ତନି, ମାଗି ଖାଇବାକୁ ଭାରି ଭଲ ଲାଗୁଛି। ଦେଖ, ମୁଁ ମାଗି ଆଜି ବନେଇ ଦେଇଛି, ଭଲ ଲାଗୁଛି ତ ତତେ? ଖାଇଲୁ ତ? ହଉ ଖାଇଦେ। ଏମାନେ କହୁଛନ୍ତି ଝାଲ ଖାଇବା, ଚାଲ ବନେଇବା ଝାଲ। ମଟର କାକୁଡି ଟମାଟୋ ପିଆଜ ଗାଜର ବିଟ ଲୁଣ ଜିରା ଗୁଣ୍ଡ ଆଚାର ସୋରିଷ ତେଲ ପୋଦିନା ଗୁଳାଇ ଦେବା, ତାପରେ ତୁମର ହେଇଗଲା ଝାଲ। କେମିତି ଲାଗୁଛି ତୁମ ଝାଲ? ଭଲ ଲାଗିଲା ତ? ଓହ, ପାଟିରୁ କଣ ଲାଳ ଗଡିଲାଣି ତ। ମୋର ଦାନ୍ତ ସବୁ ବଢିଗଲାଣି। ମୁଁ ଆଜି ଏଇ ତାରକୁ କାଟି ମୋ ଦାନ୍ତକୁ କମେଇବି। ଦେଖିଲ, ଏଇ ଝିଟିପିଟି ଦେଖ କେମିତି ଅଛି। ଆସ ମୋ ପଛେ ପଛେ ସବୁ। କଣ ଖାଇବ? ଆଜି ଡାଳିମ୍ବ ମଞ୍ଜି, ଚାଲ ଖାଇଯିବା। ଦେଖ ଦେଖ, ଡାଳିମ୍ବ ମଞ୍ଜି କେତେ ଲାଲ ଲାଲ ହେଇଛି। ସବୁ ମୋ ସାଙ୍ଗରେ ପଳେଇ ଆସ, ଖାଇନବା। ଆଉ ଏଠି ଗୁଣୁଚି କହୁଛି, ମୁଁ ଆଜି ପିଜୁଳି ଖାଇବି, ଭଲସେ ଖାଇବି।